ମାନେ ଚାଲ ଦେଖିବା ଆମର ଆଜି କ'ଣ ରୋଷେଇ ହେଉଛି। ଆମ ବୁଲାଇ କ'ଣ ଆଜି ରୋଷେଇ କରୁଛି। ଆଜି କ'ଣ ଚାଲିଛି? ଭାତ ଡାଲି ଆଉ ଆଚାର। ଏଇ ତ ଆମର ସବୁଦିନ ଖାଇବା ଆଉ ସବୁଦିନିଆ ଖାଦ୍ୟ ଆମର ଅଣ୍ଡିପୁଅ ରୋଷେଇ ଏମିତି। ଆଉ ଏଇ ଭାତ ପାଣି ବହିଛି, ଚାଉଳ ପଡ଼ିବ ଆଉ ଡାଲି ବତୁରା ହେଇଛି। ଫୁଲିଗଲେ ଟିକେ ଜଲ୍ଦି ହେବ, ଗ୍ୟାସ୍ ଟିକେ ଆମର ଖର୍ଚ୍ଚ କମିଯିବ। ତ ଚାଲିଛି ଧୁଆ ଆଉ ରୋଷେଇ ଏବେ ଆରମ୍ଭ ହେଲା। କହିଲା ବେଳକୁ କେଇଟା ହବ? ଶୋଇଲା ବେଳକୁ ଅଧଘଣ୍ଟା 45 ମିନିଟ୍ ଲାଗିବ। ଭାତ ଡାଲି ଆଉ କେତେ ସମୟ ଲାଗିବ? ଆଉ ଦେଖାଯାଉ କେତେବେଳେ ସରୁଛି ଆଜି ଖାଇବା ଆଉ। ଆଉ କାଲି ବୁଧବାର ଅଛି। ଆଉ ଅଣ୍ଡା ଭାତ କାକୁଡ଼ି ଏଇ ହବ। ଆଉ ଦିନରେ ତ ଆମେ ବାହାରେ ସମସ୍ତେ 3 ଭାଇ ଯାକ ଖାଉଛୁ ଡ୍ୟୁଟି ସାରିକି ଲଞ୍ଚରେ। ଆଉ ରାତିରେ 3 ଭାଇ ଯାକ ଏକାଠି